ବିଜେପି ସରକାର ପାଇଁ ମୂଲ୍ୟହୀନ କି ଚାଷୀଙ୍କ ଜୀବନ? କାହିଁକି ଚୁପ୍ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ? ଜିଲ୍ଲାପାଳ କାହିଁକି ଶୁଣିଲେନି ନିତ୍ୟାନନ୍ଦଙ୍କ ଗୁହାରି? ବେଆଇନ ଖଣି ଟଙ୍କା ବିଜେଡି ଫଣ୍ଡର ବଡ଼ ଉତ୍ସ କି? ଯାଜପୁର ଧର୍ମଶାଳା ବାଜପୁରର ଚାଷୀ ନିତ୍ୟାନନ୍ଦ ପରିଡ଼ାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ଆତ୍ମହତ୍ୟା କଲେ ନିତ୍ୟାନନ୍ଦ? ଗ୍ରାଉଣ୍ଡ ଜିରୋରେ ଅର୍ଗସ ପରଖିଛି ବାଜପୁର ଚାଷୀ ଆତ୍ମହତ୍ୟାର ବାସ୍ତବତା। ବାଜବାଟି ଏଇଥିପାଇଁ ଚର୍ଚ୍ଚାରେ ଆସିଛି ଯେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ତ ନୁହଁ, ଇଏ ହତ୍ୟା। ଏଇଥିପାଇଁ ଯେ ଖଣି ମାଫିଆଙ୍କର ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ଏବଂ ଦେଖନ୍ତୁ, ଇଏ ହେଉଛି ବାଜବାଟିର ବିଭିନ୍ନ କ୍ୱେରି ଏବଂ ଇଏ ପଥର ଖାଦାନ। ଏବଂ ଦେଖନ୍ତୁ, ବେଆଇନ ଭାବେ ବ୍ଲାଷ୍ଟିଂ ହେଇକି କେମିତି ଏଠି ଲୁଟ୍ ହେଇଛି। କୋଟି କୋଟି ଶହ ଶହ କୋଟି ଟଙ୍କାର ଖଣିଜ ଲୁଟ୍ ହେଇଛି କଳା ପଥର। ଦେଖନ୍ତୁ, ଇଏ ହେଉଛି ନିୟମ କହୁଛି ଯେ 6 ମିଟର ଅର୍ଥାତ୍ ଲେବୁଲ୍ରୁ 18 ପାଖାପାଖି 20 ଫୁଟ୍ ପର୍ଯ୍ୟନ୍ତ ଖୋଳି ହେବ। ଦେଖନ୍ତୁ, ପାଖାପାଖି 100 ଫୁଟ୍ ଖୋଳି ଦେଇକି ପୁରା ନଣ୍ଡା କରିଦେଲେଣି ପାହାଡ଼କୁ। ଇଏ ହିଁ ବାଜପୁରର ବିଭତ୍ସ ସତ। ସେଉଠି ନିୟମ କହୁଛି 6 ମିଟର ଖୋଳାଯିବ, ସେଠି ଖୋଳାଯାଇଛି ପାଖାପାଖି 100 ଫୁଟ୍ରୁ ଅଧିକା। ନିୟମକୁ ଫୁ କରି ଲୋକଙ୍କୁ ଧମକ ଚମକ ଦେଇ ଅଧିକ ଖୋଳି ନେଉଛନ୍ତି ମାଫିଆ। 144 ଧାରା ସତ୍ତ୍ୱେ ବେଧଡ଼କ ଭାବେ ପଥର ଖାଦାନ ଖୋଳି ନେଉଛନ୍ତି ମାଫିଆ। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ସେମିତି ଜଣେ ଚାଷୀ ଥିଲେ ନିତ୍ୟାନନ୍ଦ। ଖାଦାନ ନମ୍ବରରେ ଲିଜ୍ଧାରୀ ସମରେନ୍ଦ୍ର ନାୟକଙ୍କ ଖାଦାନକୁ ଲାଗି ରହିଥିଲା ନିତ୍ୟାନନ୍ଦଙ୍କ ଚାଷ ଜମି। ଚାଷ ତ ହେଉନଥିଲା, ଓଲଟା ନିତ୍ୟାନନ୍ଦ ଓ ତାଙ୍କ ପରିବାରକୁ ଧମକ ଦେଉଥିଲେ ସମରେନ୍ଦ୍ର। ଗଭର୍ଣ୍ଣମେଣ୍ଟ ତ ତାଙ୍କ ସାଙ୍ଗରେ ଆମେ କାହାକୁ ଜଣେଇବୁ? ଗଭର୍ଣ୍ଣମେଣ୍ଟ ତ ତାଙ୍କ ସାଙ୍ଗରେ ତାଙ୍କୁ ପରମିଶନ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଯେ ତମେ ତାଡ଼ କର, ଚାଷୀ ଛାତି ଉପରେ ତମେ ଠିଆ ହେଇକି ତାଡ଼ି କିଣି ଏଭଳିଆ ପଥର ବାହାର କର। କାରଣ କାହାକୁ କହିବ? ଯାହାକୁ କହିବ ଧମକ ଚମକ, କାହାକୁ କିଛି କହି ହେଉନି। ଗଭର୍ଣ୍ଣମେଣ୍ଟକୁ କେତେ ନମ୍ବର ପରମିଶନ ଅଛି? ଚାଷ ଜମି ପାଖରେ 100 ଫୁଟ୍ ଗାଡ଼ କରିବା ପାଇଁ ପରମିଶନ କେମିତି ସେ ଦେଇପାରୁଛନ୍ତି? ଗୋଟେ କ୍ୱାରି ଲିଜ୍ ହୁଏ, ଗୋଟେ ସରପଞ୍ଚ ଲୋକାଲ ସରପଞ୍ଚଙ୍କର NOC ଦରକାର, ତାର ଗୋଟେ କନସେଣ୍ଟ ଦରକାର, ପବ୍ଲିକଙ୍କର ଦରକାର। ଏଠି ସରପଞ୍ଚ, ଆମର ରେଭେନ୍ୟୁ ଡିପାର୍ଟମେଣ୍ଟ, ପଲ୍ୟୁସନ୍ ବୋର୍ଡ, ମାଇନ୍ସ ଡିପାର୍ଟମେଣ୍ଟ, ଜନଶୁଣାଣି ହେବା କଥା। ଇଏ ସମସ୍ତଙ୍କର ମିଲିଭଗତରେ ଏଠି ଚାଲିଛି। ଏଠି ଗୋଟେ ଅଘୋଷିତ ଏମର୍ଜେନ୍ସି ଆଜ୍ଞା ଚାଲିଛି। ନିତ୍ୟାନନ୍ଦ ପରିଡ଼ାଲାକୁ ବହୁତ ସିଏ ଅଭିଯୋଗ କରିଛି, କଲେକ୍ଟରଙ୍କ ପାଖରେ କରିଛି, ତହସିଲଦାରଙ୍କ ପାଖରେ କରିଛି, ସମସ୍ତଙ୍କ 5T ପାଖରେ କରିଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସେସ୍ କରିଛି, ସବୁ କରିଛି। କଲା ସତ୍ୟ ତା କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ବାଜପୁରରେ ଚାଷୀ ଆତ୍ମହତ୍ୟା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚାଷ ଜମି ନିକଟରେ କିଭଳି ଦିଆଯାଇଥିଲା ପଥର ଖାଦାନ ଲିଜ୍? ଚାଷୀ ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ଓଡ଼ିଶା କୃଷକ ବିକାଶ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା ଧାରଣା। ଚାଷୀ ସମସ୍ୟା ସହ ଚାଷୀ ଆତ୍ମହତ୍ୟା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ନିତ୍ୟାନନ୍ଦ ପରିଡ଼ାଙ୍କ ବିଷୟରେ ଏ ଯାଜପୁରର ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତି ଅବିଚାର କଲେ, ତାଙ୍କୁ ଧ୍ୟାନ ରଖିବା କଥା। ମୁଁ ଜିଲ୍ଲାପାଳ କହୁଛନ୍ତି ଆମ ଦେଶର ମାନେ ଆମ ଜିଲ୍ଲାର ରାଜା, ସେ ତ ଆମ କଥା ଶୁଣିବେନି। ତ ଚାଷୀ ଆତ୍ମହତ୍ୟା କଲେ, ତାପରେ ଆମେ ସବୁ ଆତ୍ମହତ୍ୟା କଲେ, ସେ ତାଙ୍କ ରହିବେ ଡେଭଲପ କରିକି ଆଉ। କେବଳ ବାଜପୁର ନୁହେଁ, ଧର୍ମଶାଳା ବ୍ଲକର ବିଛାଖଣ୍ଡିରେ ରହିଛି ଶହ ଶହ କୋଟିର କଳା ପଥର ଲୁଟ୍ର କଳା କାହାଣୀ। ଶହ ଶହ କୋଟିର ଫାଇନ୍ ଲଗାଇଛି ପ୍ରଶାସନ, ଖାଦାନରେ 144 ଧାରା ବି ଲାଗିଛି। ଏହା ସତ୍ତ୍ୱେ ସବୁ ନିୟମକୁ ଦଳି ଚକଟି ଶହ ଶହ କୋଟିର ପଥର ଲୁଟ୍ କରୁଛନ୍ତି ମାଫିଆ। ସବୁ ଦେଖି ଆଖି ବୁଜି ଦେଇଛି ପ୍ରଶାସନ। ବଡ଼ ପ୍ରଶ୍ନ, କିଭଳି ନିୟମକୁ ଫୁ କରି 6 ମିଟରରୁ କେମିତି ହେଉଛି ଅଧିକ ଖନନ? ବାହୁବଳି ବିଧାୟକ ପ୍ରଣବଙ୍କ ବଳରେ ବଳିଆନ କି ଖଣି ମାଫିଆ? ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।